ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ପଖାଳ ଖାଇଲେ ଅଭିନେତା ଅମର ଏବଂ ଅଭିନେତ୍ରୀ ନିକିତା ମିଶ୍ର, ଯାହାକୁ ଆପଣମାନେ ଝିଲି ସିରିଏଲରେ ଦେଖିବାକୁ ପାଉଥିବେ। ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ସିଦ୍ ଏବଂ ଝିଲି କ୍ୟାରେକ୍ଟରକୁ ମଧ୍ୟ ଖୁବ୍ ଭଲ ଭାବରେ ଜାଣିଥିବେ। ଏହି ଝିଲି ସିରିଏଲରେ ବର୍ତ୍ତମାନ ଏହି ଯୋଡ଼ିଙ୍କୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ସେମାନଙ୍କର ଅଭିନୟ ମଧ୍ୟ ଖୁବ୍ ଜୀବନ୍ତ, ଯେଉଁଥିପାଇଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି ଏବଂ ଅନେକ ସାରା ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ସମୟ ମିଳିଲେ ସମସ୍ତେ ମିଶି ଖୁବ୍ ମଜାମସ୍ତି କରିଥାନ୍ତି ଏବଂ ତା ଭିତରେ ତାଙ୍କର ଜଣେ ଟିମ୍ ମେମ୍ବର ପଖାଳ ପ୍ରସ୍ତୁତ କରୁଥିଲେ, ଯାହାକି ଦହି ପଖାଳ ଥିଲା। ଅମର ଦହି ପଖାଳ ଖାଇ ବେଶ ଭଲ ଲାଗୁଛି ବୋଲି କହିଥିଲେ ଏବଂ ପଖାଳ ଖାଇବାରେ କୌଣସି ସିଜିନ୍ ନଥାଏ ବୋଲି ତାଙ୍କର ମତ ରଖିଥିଲେ। ଝିଲି ମଧ୍ୟ ତାଙ୍କ ସହିତ ବସି ଗରମ ଭାତ ଖାଉଥିବାର ନଜରରେ ଆସିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମାନଙ୍କର ଅଭିନୟ କିପରି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ପଖାଳ ଜଣାନ୍ତୁ। ବିଷୟରେ କଣ କହିବ ତମେ? କେତେ ୟମ୍ମି ଲାଗୁଛି ସେଟା? ବହୁତ ୟମ୍ମି ଲାଗୁଛି। ଆଉ ବାକି ଆମେ ଟିକେ ଅବାଗିଆ ସିଜନରେ ଖାଉଛୁ, ଉପରେ ଡିପେଣ୍ଡ କରେ। ହେଇଗଲା ମୋଟ ଗୋଟେ ହେଲା, ଖିଆ ହେଲା ଆଉ। ସେମିତି ପଖାଳ ଖାଇବାର କିଛି ସିଜିନ୍ ନଥାଏ। ସିଜନ ନଥାଏ। ପେଟ ଥଣ୍ଡା ହବ ପଖାଳ ଖାଇଲେ। ପେଟ ଯଦି ମାଗିବ। ସବୁ ଓଡିଆଙ୍କର ପ୍ରିୟ ଖାଦ୍ୟ ହଉଛି ଏଇ ଜିନିଷଟା, ପଖାଳ। ମାଡ଼ି ଚାଲ।